ବିନା କର୍ମେ ଧରେ ନାହିଁ, କାଣିଚାଏ ଦ୍ରବ୍ୟ ବିନା ଦେଖି ମୁହିଁ ଛାତ୍ରଛାତ୍ରୀଙ୍କ କରଣୀ। ଏହି କବିତାଟି କେବଳ ପୋଷଣ ଉପରେ ଥିଲା ନୁହେଁ। ସାଧାରଣତଃ ଆମମାନଙ୍କ ମଧ୍ୟରେ କୌଣସି ବ୍ୟକ୍ତି କିଛି ମାଗୁଥିବାର ଦେଖି ଆମେ କହିଥାଉ, ଭିକାରୀ ବୋଲି କହିଥାଉ। ଭିକାରୀର ଅର୍ଥ କ'ଣ? ବିନା ଶ୍ରମରେ, ବିନା ଦୈହିକ ଶ୍ରମରେ କରୁଥିବା କର୍ମ ନ କରି କିଛି ଯଦି ପାଇବାକୁ ଆଶା ରଖାଯାଏ, ଆଶା ରଖି ଯଦି କାହାକୁ ମାଗାଯାଏ, ତେବେ ତାକୁ ଭିକାରୀ କୁହାଯାଏ। ବାସ୍ତବିକ ଭିକ୍ଷା ତାକୁ କୁହାଯାଏ ନାହିଁ। ପୁରାତନ କାଳରେ ଭିକ୍ଷା କରୁଥିବା ବ୍ୟକ୍ତି ହେଉଛନ୍ତି କେବଳ ବ୍ରାହ୍ମଣମାନଙ୍କ ପାଇଁ ଥାଏ। କାରଣ ବ୍ରାହ୍ମଣମାନଙ୍କ ପାଖରେ ଛଅଟି କର୍ମ ସେମାନେ କରିବେ: ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ। ପୂଜା ପାଠ କରିବେ, କରାଇବେ, ପଢ଼ିବେ, ପଢ଼ାଇବେ ଓ ଦାନ ଦେବେ, ଦାନ ନେବେ। କାରଣ ସେମାନଙ୍କ ପାଖରେ ଦାନ ନେବାର ଅଧିକାର କାହିଁକି ଥିଲା ନା, କାରଣ ବ୍ରାହ୍ମଣମାନେ ଯେଉଁ ପ୍ରକାର ପୂଜା ପାଠ କରନ୍ତି, ଦେବ ବିଶ୍ୱାସୀ ଥାଆନ୍ତି, ଯାହା ସେମାନେ ଗ୍ରହଣ କରନ୍ତି, କାହିଁକି ଗ୍ରହଣ କରିବେ ନା ସମାଜର କଲ୍ୟାଣ ପାଇଁ। କାହାର କୌଣସି ଅସୁବିଧା ଥିବ, କାହାର କୌଣସି ଗ୍ରହ ଦଶା ଥିବ, ତାହାରୁ ସେ ମୁକ୍ତି ପାଇବା ପାଇଁ ସେ କ'ଣ କରେ ନା ବ୍ରାହ୍ମଣକୁ ଡାକି ଦାନ କରେ। ଦାନ ନେଇ ସିଏ କ'ଣ କରେ? ସିଏ ବି ଦେବଭକ୍ତ ରୂପରେ ଦେବତାଙ୍କୁ ଅର୍ପଣ କରିକି ସେଇ ଭୋଗ ସିଏ ପାଏ। ତେଣୁ ବ୍ରାହ୍ମଣ ଅନ୍ୟମାନଙ୍କ ଧନକୁ ସେ ହଜମ କରିପାରେ, କାରଣ ତା କର୍ମ ବାଚିକ ଓ ମାନସିକ ଉପରେ ପର୍ଯ୍ୟବେସିତ। କିନ୍ତୁ ଆମେ ଯେଉଁ କର୍ମ ବର୍ତ୍ତମାନ ଦେଖୁଛେ, ଶାରୀରିକ କର୍ମ, ଶାରୀରିକ କର୍ମ କେବଳ ପେଟ ପୋଷା ପାଇଁ। ପେଟ ପୋଷ ନାଇଁ ଦୋଷରେ ଆମେ କର୍ମ କରିବା ବାଧ୍ୟ ହେଉଛେ, ସେ କର୍ମ ଭଲ ହଉ କିମ୍ବା ଖରାପ ହଉ। କିନ୍ତୁ କାୟିକ ମାନସିକ ସର୍ବଦା କଲ୍ୟାଣ ମଙ୍ଗଳକାରୀ ହୋଇଥାଏ। ସେଇ ବ୍ୟକ୍ତି ହିଁ କଲ୍ୟାଣ ମଙ୍ଗଳ କାମନା କରେ, ଯାହାର ହୃଦୟ ଡାକେ ସମାଜର କଲ୍ୟାଣ କରି ସମାଜରୁ କିଛି ସେ ପାଏ, ତାହା ଭଗବାନ ଦତ୍ତ ବୋଲି ସେ ଗ୍ରହଣ କରେ। କେବେ ହେଲେ କୌଣସି ସେ ଦାବି କରେନି କି ମୋର ଏତିକି ମିଳିବା ଅଧିକାର। ଶିକ୍ଷା ଏହି ପ୍ରକାର। ମୁଁ ସାଇକେଲରେ ଘର ଘର ବୁଲେ। ମୋତେ କହନ୍ତି ମୋଟର ସାଇକେଲ ଚଲାଇବା ପାଇଁ। ଆଜି ଯଦି ମୁଁ ମୋଟର ସାଇକେଲ ଚଲାଇବି, ତ ମୋଟର ସାଇକେଲ ପାଇଁ ମୋତେ ଅର୍ଥର ଆବଶ୍ୟକତା ପଡ଼ିବ। ମୁଁ ଯାହା ଘରକୁ ଯିବି, ତାକୁ ମନମୋହା ମୋର ଦାବି କରିବି ଯେ ମୋତେ ଗାଡ଼ିରେ ଆସୁଛି, ପଇସା ଦିଅ। ପାଠ ସହିତ ମୋର ଅର୍ଥ ଉପାର୍ଜନର କୌଣସି ବି ପ୍ରକାର ସମ୍ପର୍କ ନାହିଁ। ମୋ ପିଲା ଯଦି ପାଠ ନ ପଢ଼ିଲା, ପିଲା ଯଦି ମୁଁ ଯାହା କହିଲି ବୁଝି ନ